ହ୍ୟାଲୋ ସୂର୍ଯ୍ୟକାନ୍ତ, ବହୁତ ଦିନ ପରେ ସାନ ଭାଇ ବବୁଲ ମୋର ଗାଁକୁ ଆସିଛି। ତାକୁ ଦେଖି ମୁଁ ଆଜି ବହୁତ ଖୁସି, ଆଉ ସେଇ ଖୁସିରେ ଆମେ କିଛି ବୁଲାବୁଲି କରିବା ପାଇଁ ବାହାରିଲୁ। ଆଜି ତ ବହୁତ ବୁଲା ହେବ, ଏନ୍ଜୟ ହେବ, ମସ୍ତି ହେବ, ଆଉ ଢେର ସାରା ଖାଇବା ପିଇବା ବି ହେବ। ବହୁତ କିଛି ଆଜି ହେବାର ଅଛି। ପ୍ଲାନିଂ ତ କିଛି ନାହିଁ, ବୁଲାବୁଲି ଚାଲିବ। ଚାଲନ୍ତୁ ଦେଖିବା କୁଆଡ଼େ ଆମେ ବୁଲୁଛୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମାହାଳ, ଯେଉଁଠି ହରିହର କ୍ଷେତ୍ର, କେନ୍ଦ୍ରାପଡ଼ା ଜିଲ୍ଲାର ମାହାଳ ହରିହର କ୍ଷେତ୍ର। ସେଠି ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ଅବସ୍ଥିତ। ଶ୍ରୀ ଜଗନ୍ନାଥ ମନ୍ଦିରର ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ଦ୍ୱାର ଆମେ ପ୍ରବେଶ କଲେ। ଚାଲନ୍ତୁ ଭିତରେ ଦେଖିବା ଜଗନ୍ନାଥ ମନ୍ଦିରର ଦୃଶ୍ୟ, ଆଉ ଜଗନ୍ନାଥଙ୍କ ପାଖରେ ଟିକେ ପ୍ରାର୍ଥନା କରିବା, ଦୁନିଆର ମଙ୍ଗଳ କାମନା କରିବା, ସମସ୍ତେ ଖୁସିରେ ଆଉ ଭଲରେ ରହିବା ପାଇଁ। ଏହି ମନ୍ଦିରରେ ବିବାହ ବ୍ରତ ଆଉ ଜନ୍ମଦିନ ପାଇଁ ସବୁକିଛି ସୁବିଧାରେ ହେଇପାରେ। ଫାଇନାଲି ମନ୍ଦିର ବୁଲିକି ଫେରିଲୁ। ଏବେ ଆଗକୁ ବଢ଼ି ଚାଲିଲା ଆମର ଯାତ୍ରା। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ବାବରେ କି ମେଘ! ଏଇ ମେଘ ବୁଲାବୁଲିରେ ବାଧା ଲଗେଇଦେଲା। ଆମେ ଆଗକୁ ନ ବୁଲି ଘରକୁ ଯିବା ପାଇଁ ସ୍ଥିର କଲୁ, କିନ୍ତୁ ବୁଲାବୁଲି ତ ଲାଗି ରହିଛି। ମେଘ ସରିଲେ ଆମେ ନିଶ୍ଚିନ୍ତ ବୁଲିବାକୁ ଯିବୁ।